କିଛି କଣ କଣ କାଟି ରହୁଛ ମାର୍କେଟରେ ଭଲ କଟ ଆସିଛି ଝାଲ କରି କାଟିଲା ଭଲ ଲାଗିବ ମୁଁ କଣ କହୁଥିଲି କି ଯଦି ମତେ ହାତରୁ ଦୁହାତ ହେଇଯାଆନ୍ତା ତାହେଲେ ବାବା ଜୀବନଟା ସାର୍ଥକ ହେଇଯାଆନ୍ତା ଆମର ବାବା ଜୀବନରେ ହାତକୁ ଦିହାତ ନାହିଁ ଯଦି ପାରୁଛ ନିଜ ହାତରେ କାମ ଚଳାଅ ନିଜ ହାତରେ କାମ ଚଳେଇବା ମାନେ ଚାଲ ମାଷ୍ଟର ବନସ୍ତକୁ ଗମନ କରିବା Daniel.